ଭଦ୍ରକ କଲେଇ କଣ୍ଟାପଡ଼ା ସାହିର ଗୁରୁ ଶ୍ରୀ ପ୍ରହ୍ଲାଦ ପାଣି ବାଉଁଶ ଓ କାଠରେ ତିଆରି କରିଛନ୍ତି ସୁନ୍ଦର କଳାକୃତି। ଯିଏ କେହି ବି ଦେଖିବ ଆଖି ଲାଖିଯିବ। ତାଙ୍କ ନିହଣ ମୁନ ଓ ଚିନ୍ତନରେ ସେ ତିଆରି କରିଛନ୍ତି ଅଜସ୍ର କଳାକୃତି। ଭଗବାନଙ୍କ ଦଶ ଅବତାର ମୂର୍ତ୍ତି ଶ୍ରୀକୃଷ୍ଣ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସହ ସ୍ୱାମୀ ବିବେକାନନ୍ଦ ଗୌତମ ବୁଦ୍ଧଙ୍କ ପ୍ରତିକୃତି ତିଆରି କରିଛନ୍ତି ଗୁରୁ ଶ୍ରୀ ପ୍ରହ୍ଲାଦ ପାଣି। ଏହା ସହ ସମାଜକୁ ବାର୍ତ୍ତା ଦେବା ଭଳି ସେ ଅନେକ କଳାକୃତି ମଧ୍ୟ ତିଆରି କରିଛନ୍ତି। ହଠାତ୍ ଯେ କେହି ଏହି ମୂର୍ତ୍ତିଗୁଡ଼ିକୁ ଦେଖିବ ମାର୍ବଲ କିମ୍ବା ପଥରରେ ତିଆରି ହୋଇଛି ବୋଲି ଭାବିନେବ। ରଙ୍ଗତୁଳି ଓ ହାତର ସ୍ପର୍ଶରେ ନିର୍ମିତ କରିଥିବା ଏହିସବୁ ଚିତ୍ରକଳାକୁ ଦେଖିଲେ କେହି ବିଶ୍ୱାସ କରିପାରିବେନି ଏହିସବୁ ବାଉଁଶ ଆଉ କାଠରେ ନିର୍ମିତ ବୋଲି। ତାଙ୍କ ବୟସ 82 ବର୍ଷ ହେଲେ ଆଜି ବି ନିଜର କଳାକୁ ଜୀବିତ ରଖିଛନ୍ତି ଗୁରୁ ଶ୍ରୀ ପ୍ରହ୍ଲାଦ ପାଣି। ତାଙ୍କଠାରୁ ଅନେକ ଯୁବକ ଶିକ୍ଷା ଲାଭ କରି ପେଟ ପାଟଣା ପୋଷୁଛନ୍ତି। ଏମିତି ମୁଁ କର୍ମ କରିବି ଯାହାଫଳରେ କି ମୁଁ ମଲା ପରେ ବି 50 ବର୍ଷ ବଞ୍ଚି ରହିବି। ଦ୍ୱିତୀୟ କଥା ହେଲା ଯେ ନେତା ମନ୍ତ୍ରୀମାନେ ଭାଷଣ ଦେଉଛନ୍ତି ଯେ ଗାଁରେ ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ମୁଁ ଏମିତି କିଛି କାମ ଗାଁରେ କରିବି ଯାହାଦ୍ୱାରା 100 ପିଲା ଉପକୃତ ହେବେ। ଯେ ମୋ ଜୀବନରେ ମୁଁ ଆଜ୍ଞା 100 ଛାତ୍ର ତିଆରି କରିଛି। ସିଏ ତାଙ୍କର ତାଙ୍କ ମାଆ ବାପା ତାଙ୍କୁ ମଣିଷ କରିଛନ୍ତି। ମା ଭଉଣୀ ସିଏ ସବୁ ଆମ ଛୁଆଙ୍କୁ ମଣିଷ କରିକି ସେ ପଇସା ରୋଜଗାର କରିକି ସେ କାମ କରନ୍ତି। ସେ କାମ କରିକି ସବୁ ଆମର ଅଛି କାଠ କିଣି ଆଣନ୍ତି ସେ। ପିଲାଦିନୁ ତାଙ୍କର ଏଭଳି କଳା ପାଇଁ ଲୋକଙ୍କ ହୃଦୟରେ ବେଶ୍ ଆଦୃତ ହୋଇପାରିଛନ୍ତି ଏହି ନିଆରା ମଣିଷ। ନିଶାମୁକ୍ତ ସମାଜ ଗଠନ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ କାଠ ବାଉଁଶ ଓ କାନଭାସରେ ସୁନ୍ଦର ଚିତ୍ରକଳା ତିଆରି କରିଛନ୍ତି ପ୍ରହ୍ଲାଦ। ସେହିପରି ନିଜର କଳା ମାଧ୍ୟମରେ ଇରମ ଗୁଳିକାଣ୍ଡ ଓ କରୋନା ସମୟରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଏହି ଚିତ୍ରଶିଳ୍ପୀ। ଅନେକ କବିତା ଗପ ଲେଖି ଜଣେ କବି ଭାବେ ମଧ୍ୟ ବେଶ୍ ପରିଚୟ ସୃଷ୍ଟି କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ନିଜର କଳାକୁ ନେଇ ସେ ପ୍ରଶଂସିତ ହୋଇଛନ୍ତି। ଗୁରୁ ଶ୍ରୀ ପ୍ରହ୍ଲାଦ ନିଜ ଗ୍ରାମରେ ଅନେକ ଯୁବକମାନଙ୍କୁ ନିଜର କଳା ବିଦ୍ୟାର ଶିକ୍ଷା ଦେଇ ରୋଜଗାରର ବାଟ ଦେଖାଇଛନ୍ତି। ନିଜସ୍ୱ ଉଦ୍ୟମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ନିଆରା ମଣିଷଙ୍କୁ ଏଯାଏଁ ସରକାରୀ ସହଯୋଗ ମିଳିନାହିଁ। ବାରମ୍ବାର ଦୌଡ଼ି ଦୌଡ଼ି ମଧ୍ୟ ମିଳିପାରିନାହିଁ କଳାକାର ଭତ୍ତା। ତାଙ୍କ ପାଖରୁ ସେଇ ଗାଁରେ କଲେଇ କଣ୍ଟାପଡ଼ାରେ 100 ଶିଷ୍ୟ ତାଙ୍କ ପାଖରୁ ଶିକ୍ଷା ଲାଭ କରି ଆଜି ତାଙ୍କ ପେଟ ପାଟଣା ଏବଂ ଜୀବିକା ନିର୍ବାହ କରୁଛନ୍ତି। ଗୁରୁ ଆଜି 80 ବର୍ଷର ଜଣେ ବୃଦ୍ଧ, ସିଏ ଆଜି ଅବହେଳିତ। ତାଙ୍କ ସମ୍ପର୍କରେ କେବେ ଲୋକଲୋଚନରେ ସିଏ ବାହାରେ ରହିଯାଇଛନ୍ତି। ତାଙ୍କ ସମ୍ପର୍କରେ କେବେ ଜନସାଧାରଣ, ଓଡ଼ିଶା ସରକାର, ଓଡ଼ିଶା ସଂସ୍କୃତି ବିଭାଗ କେବେ ଚିନ୍ତା କରିନାହାନ୍ତି। ତାଙ୍କ ଦ୍ୱାରା ନିର୍ମିତ ଏହିସବୁ ସୁନ୍ଦର ମୂର୍ତ୍ତି ଆଉ ଚିତ୍ରକଳାକୁ ଜୀବିତ ରଖିବାକୁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ପତ୍ନୀ ମାଳତୀଲତା ପାଣି। ସେହିପରି ସେ ତାଙ୍କ ବାପା ନାରାୟଣ ଚନ୍ଦ୍ରଙ୍କ ନାଁରେ ନିଜ ଘରେ ଏକ ମ୍ୟୁଜିୟମ କରିଛନ୍ତି। ସରକାରୀ ସହଯୋଗ ମିଳିଲେ ସମଗ୍ର ରାଜ୍ୟରେ ନିଜର କଳାକୁ ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରିପାରନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।